ଯେତେବେଳେ ଏଇଠି 22-24 ବର୍ଷର ସରକାର କେବେ ପଦାକୁ ବାହାରନ୍ତିନି ନା ନବୀନ ବାବୁଙ୍କୁ ଜଣେ ଲୋକଙ୍କ ଭକ୍ତମାନେ ବୁଝେନି ତାହେଲେ ତା ରାଜ୍ୟରେ କଣ ଚାଲିବ। ଆଜ୍ଞା ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଡାକରା ଦିଆଯାଇଛି ଯେ ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଦିଆଯିବ, ଆଜି ମହାଙ୍ଗା ନିର୍ବାଚନ ମଣ୍ଡଳୀ 39 ନମ୍ବର ଜୋନ୍ କୁଣ୍ଡି ପଞ୍ଚାୟତରେ ଆଜି ଆମେ ସର୍ବସାଧାରଣ ଧାରଣା ଦେଇଥିଲୁ। ଏବଂ ପଞ୍ଚାୟତରେ ଅନେକ କଥା ଅଛି, ଯେମିତି ଆପଣ ଦେଖିବେ 30 ବର୍ଷର ପିଲାକୁ ବାର୍ଦ୍ଧକ୍ୟ ଭତ୍ତା ଦେବା, ଏବଂ ରାସ୍ତାଘାଟ ନାହିଁ, ଏଠି ସବୁ ପ୍ରକାର ଦୁର୍ନୀତି ଏ ପଞ୍ଚାୟତରେ ହେଇଛି। ତ ଏ କଥା ଆମେ କହୁନେ, ଜନସାଧାରଣ ଆଜି ସାମିଲ ହୋଇକି ଏ କଥା ମଧ୍ୟ କହିଲେ, ଏବଂ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ଏ ପଞ୍ଚାୟତରେ। ଆପଣ ଦେଖନ୍ତୁ, ଏଠି ବସୁଧା ଯୋଜନା କରିଛନ୍ତି, ଜଳ ଜୀବନ ମିଶନ ଯୋଜନାକୁ ଭଣ୍ଡୁର କରି ମସଲା ଯୋଜନା କରୁଛନ୍ତି, ଏବଂ ଯୋଜନା କରିଛନ୍ତି ସତ, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚୁନି। ତ ଏଠି 24 ବର୍ଷ ସରକାରରେ ଆଉ କ'ଣ, ଆପଣ ତ ଖୋଲତାଡ଼ କରି ଦେଖନ୍ତୁ, 24 ବର୍ଷ ସରକାରରେ ଯଦି ମାଆମାନଙ୍କ ପାଖରେ କି ପଞ୍ଚାୟତବାସୀଙ୍କ ପାଖରେ ପାଣି ପହଞ୍ଚିବନି, ଆଠରୁ ଲଜ୍ଜାଜନକ କଥା କିଛି ନାହିଁ। ଏଠିକାର ଯେଉଁ ବିଧାୟକ ଅଛନ୍ତି, ଦୀର୍ଘ ଦିନ ଧରି ମହାଙ୍ଗା ଅଞ୍ଚଳରେ ଅଛନ୍ତି, ମହାଙ୍ଗାରେ କରିଛନ୍ତି କ'ଣ, କୁଣ୍ଡି ପଞ୍ଚାୟତରେ କରିଛନ୍ତି କ'ଣ, କୁଣ୍ଡି ପଞ୍ଚାୟତର ଆଜି ଏତେ ସମସ୍ୟା କାହିଁକି ଆସୁଛି? କାରଣ ଯଦି ତୁମେ କହୁଛ ସ୍ୱଚ୍ଛ ଶାସନ କରିଛ, ତାହେଲେ ଶାସନରେ ସ୍ୱଚ୍ଛତା କେଉଁଠୁ, ତୁମର ଅସ୍ୱଚ୍ଛତା କେଉଁଠୁ ଦେଖାଯାଉଛି? ତ ଏଠି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା, ତାଙ୍କକୁ ମିଳିବ ଘର, ତାଙ୍କକୁ ମିଳିବ ସବୁ ପ୍ରକାର ସୁବିଧା, କିନ୍ତୁ ଏଠି ସାଧାରଣ ଭୋଟର ଆଜି ହନ୍ତସନ୍ତ। କାହିଁକି ନା ଏଠିକାର ଯେଉଁ ବିଧାୟକ ଅଛନ୍ତି, ସେ ଏଠିକାର ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି।